ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆମେ ଚାଲିଲୁ ଆଜି ଭିଏନ୍ ଅଟୋନମସ୍ କଲେଜ, ଯାଜପୁରର ପ୍ରସିଦ୍ଧ ସୁନାମଧନ୍ୟ କଲେଜ, ବ୍ୟାସନଗର ଅଟୋନମସ୍ କଲେଜ। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଆମେ କ୍ୟାମ୍ପସ୍ ଭିତରକୁ ଏଣ୍ଟ୍ରି କଲୁ। ଆଗରେ ସାମ୍ନାରେ ଥୁଆ ହେଇଛି ଟ୍ରକ୍, ଗାଈ, ମେଣ୍ଢା, ଛେଳି, ଆପଣ ସବୁ ପ୍ରକାର ଏଠି ଦେଖିପାରିବେ। ତ ଏଇଠୁ ସ୍ପଷ୍ଟ ଭାବରେ ଜଣେ ଜାଣିପାରୁଥିବ କି ଫାର୍ଷ୍ଟ ଫେଜ୍ରୁ ଏମିତି ଦେଖିଲୁଣି ମାନେ ତ ଏହାର ମେଣ୍ଟେନାନ୍ସ କେମିତି କ'ଣ କଲେଜର ଥିବ, ତ ଆପଣମାନେ ମନେ ମନେ ଭାବିପାରୁଥିବେ। ତ ଆମେ ଫାର୍ଷ୍ଟ ଯେତେବେଳେ ଗଲୁ, ଆପଣ ଦେଖିପାରୁଥିବେ ଗୋଟେ ପିଲାଟି ଯେ ଠିଆ ହେଇଛି। ଏଇଟା ହେଉଛି ତାଙ୍କ କଲେଜର ୟୁନିଫର୍ମ, ଏଇଭଳିଆ କଲର୍। ଆଜି ଛୁଟି ଅଛି, କିନ୍ତୁ ପିଲାମାନେ ଆସିଛନ୍ତି ବୁଲିବାକୁ। ଆପଣମାନେ ଜାଣିପାରୁଥିବେ କ'ଣ ପାଇଁ ଆସିଛନ୍ତି, କ'ଣ ନାହିଁ। କିନ୍ତୁ ହଲିଡ଼େ ଟାଇମ୍ରେ ହିଁ ଆମେ ଯାଇଥିଲୁ। ତ ଏଣ୍ଟ୍ରି କଲୁ। ଏଇଟା ତାଙ୍କ ଷ୍ଟାଡ଼ିୟମ୍, I think. ତାପରେ ଗଛ କିନ୍ତୁ ବହୁତ ଭଲ ଲାଗିଲା ଗଛ। ଖରାର ଇଏ, ଖରାର ପ୍ରଭାବ ଏଠି ପିଲାମାନେ ସହି, ମାନେ ସେସବୁ ଇଏରୁ ଏମାନେ ମୁକ୍ତ ଥିବେ। ଖରା ବୋଲି କ'ଣ ଜାଣିପାରୁନି, ଯେହେତୁ ଗଛ ଅଛି। ଭଲ ପାର୍କିଂ ଫାର୍କିଂ ଏରିଆ ବି ବହୁତ ଭଲ ଅଛି। ଏଇଟା ବୋଧେ ସାଇକେଲ ଷ୍ଟାଣ୍ଡ ରାଇଟ୍ ସାଇଡ଼୍ରେ ଯେଉଁଟା। ଆଉ ଏଇଟା ଗୋଟେ କେଉଁ ରୁମ୍, ମୁଁ ତ ଜାଣିପାରିଲିନି। ତାପରେ ଆମେ ଏବେ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ଆଡ଼କୁ ଗଲୁ। କ୍ୟାମ୍ପସ୍ ଏଇଠି ହିଁ ଲିମିଟେଡ଼, ଏଇଠି ହିଁ ଶେଷ ହେଇଗଲା। ଏତେ ବି ମାନେ ଆଭରେଜ୍ କ୍ୟାମ୍ପସ୍ ଏଇଟା, ବଡ଼ ବି କହିହେବନି କି ଛୋଟ କହିହେବନି। ଏଇଠି ଯେହେତୁ ମୋ ବାପା ଏଇଠି ପଢ଼ୁଥିଲେ, ତ ବହୁତ ଖୁସି ଲାଗିଲା ଭିତରକୁ ଆସିବା ପାଇଁ ଦେଖିକି। ବହୁତ ପୁରୁଣା କଲେଜ, ବହୁତ ପୁରୁଣା କଲେଜ ଏଇଟା। ଆଉ ଏଇଠି ବହୁତ ଭଲ ପାଠ ପଢ଼ାଯାଏ, ଭଲ ଛୁଆ ବି ଏଇଠି ପଢ଼ନ୍ତି। ବାସ୍, ଟିକେ କଲେଜ କ୍ୟାମ୍ପସ୍ଟା ଟିକେ ସଜାଡ଼ି ଦେଲେ ନା କଲେଜଟା ବହୁତ ଭଲ ହେବ। ଦେଖିପାରୁଥିବେ। ତାପରେ ଆମେ ଭାବିଲୁ କି ଏଠି ତ ଏତେ ଇଏ, ତ କଲେଜ ହଷ୍ଟେଲ ସବୁ କେମିତି କ'ଣ? ତ ଆମେ ପଚାରି ପଚାରି ଗଲୁ। ଗଲେ ଗୋଟେ ରାଇଟ୍ ସାଇଡ଼୍ରେ କହିଲେ ହଷ୍ଟେଲ ବୋଲି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସାଇକେଲ ଷ୍ଟାଣ୍ଡ। ତ ହଷ୍ଟେଲଟା ବଏଜ୍ ହଷ୍ଟେଲ ଆମେ ଖାଲି ପାଇଲୁ, ଗର୍ଲସ ହଷ୍ଟେଲ ମିଳିଲାନି ଆମକୁ। ହୁଏତ ସେ କେଉଁ ଭିତରକୁ ଥାଇପାରେ, ତା ବାଟ ଅଲଗା ହେଇଥାଇପାରେ। ଯେହେତୁ ଆମେ ନୂଆ ଥିଲୁ, ତ ଜାଣିପାରିଲୁନୁ, ଆପଣଙ୍କୁ ବି ଦେଖିପାରୁନୁ। I am very sorry. ଦେନ୍ ଆମେ ଏଠି ପହଞ୍ଚିଗଲୁ। ହଷ୍ଟେଲରୁ ଦେଖିଲୁ କି ପିଲାମାନେ ବସା ବସି କରିବା ପାଇଁ ଭଲ ହଷ୍ଟେଲ ଅଛି, ଭଲ ସୁବିଧା ଅଛି। ହଷ୍ଟେଲଟା ବହୁତ ଭଲ ଅଛି, ତା କ୍ୟାମ୍ପସ୍ ତା ବଗେରା ବହୁତ ଭଲ ଅଛି। ତାପରେ ଆମେ ଜଷ୍ଟ ଦେଖିକି, ଓଭରାଲି ବୁଲିକି ଏବେ ଭାବିଲୁ ଯିବା ଘରକୁ। ବାସ୍, ସରିଗଲା। ବାସ୍, ଏତିକି ରେଟିଂ ଦେବି କି ଠିକ୍ ଠାକ୍ ଅଛି, ଆଭରେଜ୍ ଅଛି। ପାଠ ପିଲା ପାଠ ପଢ଼ିବା ଦରକାର। କଲେଜ ଯାହା କିନ୍ତୁ କିଛି ପ୍ରଭାବ ପକାଏ କଲେଜର। ବାହାରୁ ଦେଖିଦେଲେ ଜଣେ କହିବେ ଏମିତି କଲେଜ ଯାହା ବି, କିନ୍ତୁ ତାକୁ ହେଇଗଲେ, କିନ୍ତୁ ପାଠପଢ଼ା ବହୁତ ଭଲ। ମୋର ବହୁତ ଫ୍ରେଣ୍ଡ ସେଇଠି ପଢ଼ନ୍ତି। ବହୁତ ମାନେ ଇଏ ଟିଚର୍ ମାନେ ବି ଏଇଠି ବହୁତ ଭଲ ଅଛନ୍ତି। ବାସ୍, ଆପଣ ପୁଣି ଆଉ ଥରେ ଦେଖିପାରୁଥିବେ, ପିଲାମାନେ ତ ସବୁ ଅଛନ୍ତି। ଆମେ ୱାପସ୍ ଘରକୁ ଫେରିଲୁ। ତାପରେ ପାଗଟା ବହୁତ ବି ଭଲ ଥିଲା। ଖରା ଥିଲେ ବି ମାନେ ଭଲ ଥିଲା ବହୁତ। ତାପରେ ଛୋଟ ଛୁଆଟାକୁ ଗୋଟେ କ'ଣ କହିକି ଆସିଲି। ବାସ୍, ଖାଲି ଗାଈ, ମେଣ୍ଢା, ଛେଳିକୁ ହଟାନ୍ତୁ। ଯେମିତି ଗୋଟେ କଲେଜ ରହିବା କଥା ସେମିତି ରହିଲେ ବହୁତ ଭଲ ଲାଗିବ। ପିଲାମାନେ ଆପଣ ଡରନ୍ତୁ ବି ନାହିଁ। ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଆସୁଛନ୍ତି, ଯେଉଁମାନେ ବି ଇଏ କରୁଛନ୍ତି, ମାନେ ୱିଦାଉଟ୍ ମାନେ ହେଜିଟେଟ୍ ହେଇକି ଆସନ୍ତୁ, କିଛି ହେବନି। ଭଲ ଭଲ ପାଠ ପଢ଼ିବେ, ଭଲ ଇଏରେ ଆପଣ ଯାଇପାରିବେ। ଯେଉଁଠି ଶିକ୍ଷା ଦିଆହେଲା, ସେଠି ଆଉ କଲେଜରେ ଆଉ କ'ଣ ହେଇଥିବ ମୋ କହିବା ହିସାବରେ। ବାସ୍, ଆମେ ଏବେ ବାହାରକୁ ବାହାରିଲୁ। କ୍ୟାମ୍ପସ୍ ତ ଏତିକି ଥିଲା, ଆପଣମାନେ ଦେଖିଲେ। Bye bye, tata, bye.